ଇଲେକ୍ସନ୍ ଟାଇମ୍ରେ ସେମାନେ ଆସନ୍ତି, ଫମ୍ପା ଭାଷଣ ଦିଅନ୍ତି। ସେମାନେ ଯଦି ଚାହିଁଥାନ୍ତେ ଏ ଜିଲ୍ଲାର କିଛି ଉନ୍ନତି ହେଉ, ଏ ଜିଲ୍ଲା କିଛି ଭଲ ହେଉ, ତାହେଲେ ଆଜି ଅଫିସଟା ଜୟପୁର ଯାଇନଥାନ୍ତା, ଆଜି ପାଣି କଳାହାଣ୍ଡି ନେଇନଥାନ୍ତା। ବିପଦରେ ଇନ୍ଦ୍ରାବତୀ ମୁଖ୍ୟବନ୍ଧ, ଚାରି ଫାଟକର ରକ୍ଷଣବେକ୍ଷଣରେ ଅବହେଳା ଅଭିଯୋଗ, ବନ୍ଧର ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଡ୍ୟାମ୍ ନିର୍ମାଣକୁ ବିତିଲା 25 ବର୍ଷ, ଡ୍ୟାମ୍ର ସୁରକ୍ଷା ପ୍ରତି କାହିଁକି ଦୃଷ୍ଟି ଦେଉନାହାନ୍ତି ରାଜ୍ୟ ସରକାର? ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡ଼ାରେ ଥିବା ଇନ୍ଦ୍ରାବତୀ ମୁଖ୍ୟ ବନ୍ଧର। ଡ୍ୟାମ୍ର 7ଟି ଫାଟକ ମଧ୍ୟରୁ 3ଟି ଫାଟକ ଅଚଳ, ଏହାର ପରିବର୍ତ୍ତନ ପାଇଁ କାମ ଆରମ୍ଭ ହୋଇଛି, କିନ୍ତୁ ଅନ୍ୟ 4 ଫାଟକର ରକ୍ଷଣବେକ୍ଷଣରେ ଅବହେଳା ହୋଇଥିବା ନେଇ ଅଭିଯୋଗ ହୋଇଛି, ଯାହାକି ବନ୍ଧର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଶ୍ଚିତ ଭାବରେ ବିପଦରେ ଅଛୁ ଏଠି। ମୋର 7ଟା ଗେଟ୍, 7ଟା ଗେଟ୍ ଗୋଟିଏ ସମ୍ପୂର୍ଣ୍ଣ ଅଚଳ, ଅନ୍ୟ ଯେଉଁ 6ଟା ଗେଟ୍ ସେ ବି ଅଚଳରେ ବସିଲାଣି। ଗୋଟାଏ ଗେଟ୍ରୁ ଲିକେଜ୍ ହେଉଛି ପାଣି, ବର୍ଷା କିଛି ଅଧିକ ହୋଇଯିବ, ଯଦି ପାଣି ଭର୍ତ୍ତି ହୋଇଗଲା ପରେ ଆମେ ଏଇଠି ଭାସିଯିବାର ହିଁ ପଡ଼ିଛି, ଆମେ ନବରଙ୍ଗପୁର ଟୋଟାଲି ଭାସିଯିବ। ଡ୍ୟାମ୍ ନିର୍ମାଣକୁ 25 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଡ୍ୟାମ୍ର ସୁରକ୍ଷା ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଉନଥିବାର ଅଭିଯୋଗ ଆସିଛି। ଉଭୟ ଇନ୍ଦ୍ରାବତୀ ଓ ମୁରାନ ଡ୍ୟାମ୍ର ଫାଟକଗୁଡ଼ିକ ଦୁର୍ବଳ ହେବାରେ ଲାଗିଛି, ଏହାର ମରାମତି କରାଯାଉନି, ଜଳଭଣ୍ଡାର ସୁରକ୍ଷା ଦିଗରେ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଲେ ଡ୍ୟାମ୍ ପ୍ରତି ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି, ତଳ ଅଞ୍ଚଳବାସୀଙ୍କ ପାଇଁ ମଧ୍ୟ ବିପଦ ବଢ଼ିଛି। ଜଳ ବିଦ୍ୟୁତ ନିଗମ କେବଳ ବିଦ୍ୟୁତ ଉତ୍ପାଦନ ଉପରେ ଧ୍ୟାନ ଦେଉଛି, ବିଦ୍ୟୁତ ଉତ୍ପାଦନ ଲାଭାଂଶର 5% ପାରିପାର୍ଶ୍ୱିକ ବିକାଶରେ ବିନିଯୋଗ କରିବାରେ ମଧ୍ୟ ବ୍ୟତିକ୍ରମ ଦେଖାଦେଇଛି। ଇନ୍ଦ୍ରାବତୀ ଡ୍ୟାମ୍ ପାରିପାର୍ଶ୍ୱିକ ବିକାଶ ଦିଗରେ ମଧ୍ୟ ଜଳ ବିଦ୍ୟୁତ ନିଗମ ଫେଲ, ଏହାରି ଭିତରେ ଫାଟକର ସୁରକ୍ଷା କେମିତି ହେବ ତାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନ। ଆଜି ଇନ୍ଦ୍ରାବତୀର ହାଲତ କଥା କ'ଣ? 4 ମାସ ପ୍ରୋଜେକ୍ଟ ପ୍ରଶାସନ କୋର୍ଟ ସହିଥିଲେ, ଆଜି ପର୍ଯ୍ୟନ୍ତ ଦେଖିପାରିଲେ ନାହିଁ। ବର୍ଷା ଦିନ ହେଲା ବେଳକୁ ରିପେୟାର କରିବେ, ଆଉ ଯେଉଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଯେଉଁ ଜିନିଷ ହେଣ୍ଡାଭର କରାଗଲା, ଓଏଚପିସିକୁ ଦିଆଯାଉଛି, ଓଏଚପିସି ସିଏ ଯାଉଛନ୍ତି 80 ବର୍ତ୍ତମାନ, ଏବେ ବର୍ତ୍ତମାନ ସେଇଭଳି ଅବସ୍ଥା, ଏବେ ତଳ ଅଞ୍ଚଳ ଲୋକ ଯେଉଁ ଅବସ୍ଥାରେ ଅଛନ୍ତି ସେମାନଙ୍କୁ କିଛି ଇନଫର୍ମେସନ୍ ମଧ୍ୟ ନାହିଁ। ଏ 6 ମାସ ବର୍ଷା, 4 ମାସ କେଉଁଠି ଥିଲେ? ଏବେ ବର୍ଷାରେ ଆସିକି ରିପେୟାର କଲେ ସେଇଟା କୁଆଡ଼େ ହେବ ଆଜ୍ଞା? କଳାହାଣ୍ଡିରେ ମରୁଡ଼ି ପରିସ୍ଥିତିକୁ ଦୃଷ୍ଟିରେ ରଖି ଇନ୍ଦ୍ରାବତୀ ନଦୀ ଉପରେ ବନ୍ଧ ବାନ୍ଧିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଇନ୍ଦ୍ରାବତୀ ନଦୀ ଉପରେ ମୁଖ୍ୟ କଂକ୍ରିଟ୍ ବନ୍ଧ ନିର୍ମାଣ ହୋଇଥିଲା, ରଖାଯାଇଥିଲା 7ଟି ଗେଟ୍। ନଦୀ ପାଣିକୁ ସମ୍ପୂର୍ଣ୍ଣ ଭାବେ ଜଳଭଣ୍ଡାର ମଧ୍ୟରେ ଗଚ୍ଛିତ ରଖିବା ପାଇଁ ମୁରାନ ନଦୀରେ ମଧ୍ୟ କଂକ୍ରିଟ୍ ବନ୍ଧ ନିର୍ମାଣ ସହିତ 5ଟି ଗେଟ୍ ରହିଥିଲା। ଏବେ ଫାଟକର ସୁରକ୍ଷା ପାଇଁ କେତେ ଯତ୍ନବାନ ହେବେ ସରକାର, ତାକୁ ହିଁ ଅପେକ୍ଷା। ନବରଙ୍ଗପୁରରୁ ସୁମିତ ଘଟ୍ଟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।